ବିଳମ୍ବ ନ ଯାଏ ସମାଜର ଉନ୍ନତି ନୁହେଁ। ସକାଳୁ ସକାଳୁ ଗୀତା ପଢା ଆରମ୍ଭ ହେଇଛି, ତୁ ଏଠି ଗୋଡ଼ କୁଞ୍ଚି ବସିଯାଇଛୁ। ଆଉ ବାପାଙ୍କର କିଛି କାମ ଚାଲିଛି ଦେଖିବା ଟିକେ। ହ୍ୟାଲୋ, ହାଏ, ଆପଣଙ୍କୁ ନମସ୍କାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆମର ଏଇ ବ୍ଲଗ୍ ଦେଖନ୍ତୁ, ଆଜି ନୂଆ ଏକ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଅର୍ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର୍ ଅର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜମାରୁ ଭୁଲିବେନି ସେୟାର୍ କି ସବସ୍କ୍ରାଇବ୍ କରିବାକୁ। ଆଉ ଦେଖନ୍ତୁ, ଆଗକୁ ଆମେ ଏମିତି ଭଲ ଭଲ ଭିଡ଼ିଓ ବନାଉଛୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କୁହନ୍ତି ଗୀତା ପଢ଼ନ୍ତି ବସିକି ଚକରି ପିଣ୍ଡା ମାରିକି, ଆଉ ତାଙ୍କର ବସିକି ପଢ଼ୁଛି ଦେଖ। ଚକ୍ରି ପିଣ୍ଡାଟା ମାରିକି ବ ପଥର ଧ ତା ନାମ ମହାଭକ୍ଷ ଜାଣ ଏକ ଲୋଭିଲେ ଏକ କାଣ ଦୁଗ୍ଧରେ ଅମ୍ଳ କିଛି ଖାଇବି ନା ଖାଇବି ଭୋକ ନାହିଁ ଲାଗେ ମୋତେ ଜଲ୍ଦି ଦେଖାଏ କେତେ ଜଳଖିଆ ହେଇନାହିଁ କିସ ଖାଇବି କିସ କରା ହେଇଛି ଖାଇବାର କିଛି କିଛି ତରକାରୀ କରା ହେଇନାହିଁ ମୋ ଭୋକ ହେଲା ବଡ଼ ଖାଇକି ଟିକେ ଶୋଇମି କିଛି ଦିନ ରହିଯିବ ଡାକିବ ଯଦି ଯେମିତି ଗୋଟେ ଏଠି ଆଉ ଗୋଟେ ମଲା ଗୋରୁ ପଡ଼ିଛି ଓଏ ଓଏ ଉଠୁନୁ ବେ ପାଟା ହେଲା ଉଠ ଉଠୁନୁ ନାଇଁ ମୁଁ ଭଲ ଲାଗୁନାହିଁ ତତେ ଭଲ ଲାଗିଲେ ମୁଁ କିସ କରିବି ଉଠୁ ଉଠିକି ତତେ ନାଗିଲା କି ଉଠ ଜଲ୍ଦି ଏ ଘଣ୍ଟାରେ କିଏ ଦିନ ଆଣିଲୁ ଘଣ୍ଟା ଭଲ ହେଇଛି କିଏ ଦିନ ଆଣିଲୁ ଉଠୁନୁ ବେ ଓଇ ଉଠ ସରିଗଲା ଆମେ ଏଥର ରୋଷେଇବାସ ହବ ନା ହବନି ନା ଖାଇଦବ ନା ଦେବନି ଭୋକ ନାଇଁ ଲାଗିବ କାହିଁ କାଲି ଚନ୍ଦ୍ର ସୂର୍ଯ୍ୟଗ୍ରହଣ ଲାଗିଲା କାଲି କିନ୍ତୁ ଉପାସ ରହିଲେ କି ଆଜି ଉପାସ ଗୁରୁବାରଟାରେ ତମମାନେ ତ ଉପାସ ରହିବ ଆମେ କି ଉପାସ ଖାଇଦିଅ ଭୋକ ନାଇଁ ଲାଗି ଜଲ୍ଦି ଦାନ୍ତ କଷି କେତେ ଜଣ ବୋଲି ଲାଗି କୁହ ମୋତେ ମୋତେ କହ ଦାନ୍ତ କଷି କେତେ ଜଣ ବଡ଼ ଲୋକ ହେଇଛନ୍ତି ମୋତେ କହ ହାତୀ ବଢ଼ିଆ ଲୋକ ବିନା ଦାନ୍ତ କଷାରେ କେତେ ବଡ଼ ଜୀବ ହେଇଛି ସେ ମୁଁ ଚାହୁଁଛୁ ଦାନ୍ତ ନ କଷିକି ହାତ ବଢ଼ିଆ ହେମ ବୋଲି ହାତୀ ବଢ଼ିଆ ଆଉ ହ
ଆଉ ଗୋଟେ ଏବେ ଉଠେ ନିଦ ଭାଙ୍ଗିଲା ସାନବାର ମଞ୍ଜା ତରକାରୀ ହବ ନା ମଞ୍ଜା ଘାଣ୍ଟ ହବ ଆଠଟା ବେଳେ ଉଠିଲୁ ଆଜି ଯା ଡ୍ୟୁଟି ଯା ଗରିବ ଲୋକ ଉଡ଼ିଏ କାହିଁକି ଦୁଇ ଉପାସ ମଞ୍ଜା ସିଜା ନ ଖାଇକି କରିବ କି ସେ ଆମର ତ ଗରିବ ଲୋକ ଆଉ ଇନକମ୍ ଅର୍ଜନ ନାହିଁ ବାପ ହୋଟେଲ ଖାଇବା ଲୋକ ଆଉ ଶାଶୁ ବାବୁ ତ ଯାହାର ବସିଗଲେ ମୁଁ ଆଜି ପତ୍ର ପକେଇବି ବୋଧେ ତମଠୁ ନା କି ଚୁଲିଟା ଲଗା ହେଇଯିବ ଏବେ ତାର ତରକାରୀ ଫରକାର ଟିକେ ଭଲ କର ଟିକେ ଯଦି କିଏ ପାଣି ପଡ଼ିଥିଲା କି ସେତିକି ରଖି ହେଇଗଲା ପାଣି ପଡ଼ିଥିଲା ବୋଲି ମୁଁ ଯେ ଖାଇତେ ମାଗୁଥିନି ମତେ ନ ଦେଇକି ତମ ଦିଟା ଆଗୁଆ ବସିଗଲେ କିସ କଥା କେତେ ଟଙ୍କା ଇନକମ୍ କରିଥିନି ସାର୍ଟିଫିକେଟ୍ ଗୁଡା ଆଜି ଆଇଲା ଧର ସେ ପଇସାଟା କିଏ ଦବ ଜଲ୍ଦି 75 ଆଉ ଆଜି 800 ଖର୍ଚ୍ଚ ହେଇଛି 875 ଖର୍ଚ୍ଚ ହେଇଛି ବାବୁ ପଠେଇଥିଲା ପଇସା ବାବୁ ଏହାର ଦିଆଲୋ କିଏ ଦେଲା ଏଇଟା ଏଇଟା କିଏ ଦେଲା ସେଟା କିଏ ଦେଲା ଏଇଟା କିଏ ଦେଲା ବାବୁ ସେ ବାବୁ ସେଟା ଦବାର ଥିଲା ଦେଲା ଏଇଟା ଯେତେ ଅବଢା ବଳିକା ପାଠ ପଢିବାର ଥିଲା ସେଟା ଅବଢା ବଳିକା ପଇସା ସେଟା ବାବୁ ଦବ ଜଲ୍ଦି ମୋ ପଇସା କାଢ଼ କି ପଇସା ଗୋଡ଼ ମାଙ୍ଗିଦେମି ହଁ ମୋରି ପର୍ସରୁ ମୋତେ ଦେଇଦେମା 75 ଏତେ ନେମିନି ପଇସା ମୁଁ ଏତେ ମୁଁ ବିକାର ନିଏ ଯେ ତୁମକୁ କହୁଥିଲୁ ସବୁ ଏତେ ପଇସା ନେଇକି କିଛି ଟିଷ୍ଟ ଦରକାର ନାହିଁ କହୁନୁ କହ କ'ଣ ଆମ ବାଙ୍ଗିର ଛୁଆଟା ତାର ଭିଡ଼ିଓର ଭାଇରାଲ ହେଉନାହିଁ ଆମ ବାଙ୍ଗିର ଛୁଆ ବସିଛି ଏଠି ଅଧିକ କଥା କିସ କିସ ଅଧିକ କଥା କହୁନୁ ସେ ଫଟୋ ଉଠିବନି ଉଠା ସେଟା ଫଟୋ ଉଠାଉନୁ ହେଲା ଦଶ ଆଉ ଆପଣ ନା ଯଦି ଆମ ଭିଡ଼ିଓ ଦେଖିଛନ୍ତି ତାହେଲେ ଭଲ ଲାଗିଲା ଯଦି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆର୍ ସବସ୍କ୍ରାଇବର୍ ସେୟାର କରନ୍ତୁ ଜରୁର କାହିଁକିନା ଆଗକୁ ଆମେ ଏମିତି ଭିଡ଼ିଓ ବନେଇବା ଆଉ ଆପଣମାନେ ଦେଖୁଥାନ୍ତୁ ଆମ ଭିଡ଼ିଓକୁ ଯଦି ଖୁସି ଲାଗୁଛି ମଜା ଲାଗୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ତାହେଲେ ଆମ ଆପଣଙ୍କ କମେଣ୍ଟ ଆମେ ପଢ଼ି ଆମେ ଖୁସି ହେବୁ ଆଉ ଆଗକୁ ନେକ୍ସଟ ଭିଡ଼ିଓ ଏମିତି ବନେଇବା ପାଇଁ ଯିବୁ ଆଉ ଏତିକି ରହୁଛୁ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ।